तो हाय ମୁଁ ଆପଣଙ୍କୁ ଓଡ଼ିଶା 2.0ରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ନିଜ ନିଜ ତହସିଲ ନିଜ ବ୍ଲକ ଭିତରେ ଆପଣ କିପରି ସର୍ଭିସ୍ କରିବେ। ତା ଭିତରେ ପୋଷ୍ଟ ବହୁତ ଗୁଡ଼ିଏ ବାହାରିଛି, ତା ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ ହେଲା ତାର ଅଫିସିଆଲ ସାଇଟ୍ରେ ଦେଖିପାରୁଥିବେ ଆପଣଙ୍କର ଇଏ ରହିଲା ଆପଣଙ୍କର ଭ୍ୟାକେନ୍ସି। ଫାଷ୍ଟ ଦେଖିପାରୁଥିବେ ଆପଣଙ୍କର ମେଡ଼ିକାଲ ଅଫିସର 270ଟି ପୋଷ୍ଟ ରହିଛି, ଯେଉଁଟାକି ଗ୍ରାଜୁଏସନ୍ ଆପଣ ଥିଲେ ଗ୍ରାଜୁଏସନ୍ ରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଦେଖିପାରୁଥିବେ 32,500ରୁ 65,000 ମଧ୍ୟରେ ଅଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖିପାରୁଥିବେ ମେଡ଼ିକାଲ ୱାର୍କର ଅଛି, ମେଡ଼ିକାଲ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଅପରେଟର, ଷ୍ଟୋର କିପର, ତାର ପୋଷ୍ଟ ବି ଦେଖିପାରୁଥିବେ ଏଥିରେ ଆପଣଙ୍କୁ ମେନସନ୍ କରିଦେଇଛି। ଦେଖିପାରୁଥିବେ ଏଥିରେ ମେଡ଼ିକାଲ ୱାର୍କରରେ 625ଟି ପୋଷ୍ଟ ରହୁଛି ଏବଂ ଏହାର ଗ୍ରାଜୁଏସନ୍ ରହୁଛି, ଯେଉଁଟାକି 20,500ରୁ 45,000 ଭିତରେ ରହୁଛି। ମେଡ଼ିକାଲ ଆସିଷ୍ଟାଣ୍ଟ ଆପଣଙ୍କର ଦେଖିପାରୁଥିବେ 900ଟି ପୋଷ୍ଟ ଅଛି, ଯେଉଁଟାକି 12th ପାସ୍ ରହୁଛି। ଏଥିରେ ଆପଣଙ୍କୁ 24,300ରୁ 42,000 ଟଙ୍କା ସାଲେରୀ ମିଳିବ ଏବଂ କମ୍ପ୍ୟୁଟର ଅପରେଟର ଦେଖିପାରୁଥିବେ ଏଥିରେ 750ଟି ରହୁଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଯଦି ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା 12th କରିକି କମ୍ପ୍ୟୁଟର କରିଛନ୍ତି ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣ ଦେଖିପାରୁଥିବେ ଷ୍ଟୋର କିପର ରହୁଛି 800ଟି, ଯେଉଁଟାକି କେବଳ 10th ପାସ୍ ରହୁଛି। ଏଥିରେ 18,000ରୁ 38,000 ଭିତରେ ସାଲେରୀ ରହୁଛି। ତ ଯେଉଁ ଭାଇମାନେ 10th ପାସ୍ କରିଛନ୍ତି ସିଏ ବି ଏଥିରେ ଆପ୍ଲାଏ କରିପାରିବେ। ଏବଂ ANM GNM ଯେଉଁ ଭଉଣୀମାନେ କରିବା ପାଇଁ ଚାହୁଁଛନ୍ତି କି ଭାଇମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବି 1400 ପୋଷ୍ଟଟି ବାହାରିଛି, ଯେଉଁଟାକି ଡିପ୍ଲୋମା ଏବଂ 12th ଯଦି କରିଛନ୍ତି ଏଥିରେ ଆପ୍ଲାଏ କରିପାରିବେ। ଏବଂ ଡ୍ରାଇଭର ପାଇଁ ବି ଭ୍ୟାକାନ୍ସି ରହିଛି, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର 700ଟି ପୋଷ୍ଟ ରହୁଛି ଡ୍ରାଇଭର ପାଇଁ। 8 ପାସ୍ ରହୁଛି 16,000ରୁ 35,000 ଭିତରେ ଡ୍ରାଇଭର ପାଇଁ ପୋଷ୍ଟ ରହୁଛି। ତ ଯେଉଁ ଭାଇମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ। ଇଏ ହେଲା ତାର ଅଫିସିଆଲ ୱାଇଡ଼। ମୁଁ ଆପଣଙ୍କୁ ଏହାର ଡିସ୍କ୍ରିପସନ୍ ତଳେ ଏହାର ଲିଙ୍କ ଦେଇଦେବି, ତ ଆପଣ ଯାଇକି ଡିଟେଲ୍ସ କିପରି ଆପ୍ଲାଏ କରିବେ ଦେଖିନେବେ। ଏବଂ ମୁଁ ଆଉ ଗୋଟେ ୟା ପରେ କିପରି ଆପଣ ଆପ୍ଲାଏ କରିବେ ସେଇ ଟାଇପ୍ର ନୂଆ ଭିଡ଼ିଓ ଗୋଟେ ନେଇକି ଆସିବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯେଉଁ ଭାଇମାନେ କି ଏଥିରେ ଏଲିଜିବିଲିଟି ରହୁଥିବେ ସେ ନିହାତି ଆପ୍ଲାଏ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।